ସେଇଟା ସ୍ପେଶିଆଲ କରିବି ବୋଲି ଆଣୁଛୁ ବାଦାମ। ଫ୍ରେଣ୍ଡସ୍ ଫାଇନାଲି ମୁଁ ଆସିଗଲି ଦେଖନ୍ତୁ କୋର୍ଟରୁ ଆସିକି ହିଁ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ସକାଳୁ ଗଲାବେଳକୁ କିଛି ଟାଇମ୍ ହେଲାନି, ଆଜି ଡେରି ହେଇଥିଲା, ମୁଁ ବି ଉଠିବା ଡେରି ହେଇଥିଲା, ଏପଟେ ସକାଳୁ କୋର୍ଟ। ତ ଫ୍ରେଣ୍ଡସ୍ ଫାଇନାଲି କୋର୍ଟରୁ କାମ ସାରିକି ଆସିଗଲି ପୁରା। ଆଉ ଆପଣମାନେ ଦେଖନ୍ତୁ ଆଜିର ପୁରା ବ୍ଲଗ୍ଟି ଜମା ସ୍କିପ୍ ନ କରିକି, ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ ସେୟାର ସବସ୍କ୍ରାଇବ୍ କମେଣ୍ଟ ତ ନିଶ୍ଚିନ୍ତ କରିବେ। ଆଉ ତ ଫ୍ରେଣ୍ଡସ୍ ଦେଖାଉଛି ମୁଁ ଆଜି ଆସୁ ଆସୁ ସକାଳୁ ମୁଁ ମାନେ ବ୍ରେକଫାଷ୍ଟ ମାନେ କିଛି ଖାଇନଥିଲି, ଖାଇଥିଲି ମାନେ ଛତୁଆ ନା ମା ଛତୁଆ କେବେ ଖାଇନି, କିନ୍ତୁ ଡେରି ହେଇଯିବ କହି ମନ କହିଲା ଜଲ୍ଦି ଛତୁଆ ଗଳା ଗୋଳେଇ ପିଇ ଦେଇ ପଳେଇ ଛତୁଆ ବି ଅଧା ଅଧା ପିଇକି ଗଲି। ତ ଦେଖାଉଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଆଜି କ'ଣ, ତ ନେକ୍ସଟ ଦେଖିବେ ଭିଡ଼ିଓ ପୁରାରେ ଯେ ଆଜି କ'ଣ କ'ଣ ସବୁ ହେଉଥିଲା କ'ଣ ନାହିଁ ଆମ ଟିଫିନ୍ରେ। ଆଜି ମୋ ଦୁଇ ଭାଇ ଯେତେବେଳେ ଫାଙ୍କା ପାଆନ୍ତି ସେ କିଛି ମାନେ ଛାଡ଼ନ୍ତିନି, ମାନେ ଖାଇବା ଜିନିଷ କିଛି ଏକ୍ସଟ୍ରା ଏକ୍ସଟ୍ରା ସବୁ ମାନେ ଭଲ ଭଲ ତାଙ୍କର ଆଇଟମ୍ ଦରକାର, ଭଲ ଭଲ ଟେଷ୍ଟି ଟେଷ୍ଟି ଖାଇବା ଦରକାର। ଭାଇ ତ ସେମିତି କଲେ ହେବନି, ସବୁ ଖାଇଦେଉଛି ମୋତେ ଦେଇଟା ମୁଁ ଦେଖିଛି, ତାପରେ ପୁଣି ଥଣ୍ଡା ହେଇଛି ସେଥିପାଇଁ। ତ ଫ୍ରେଣ୍ଡ ଦେଖନ୍ତୁ ଯେଉଁ ଗାଜର ହାଲୁଆ ହେଇଛି ଆମର ଆଜି ଟେଷ୍ଟି ଗାଜର ହାଲୁଆ, ଭାଇ ଥଣ୍ଡା ହେଇଛି ନା ଖାନା ଗରମ ହେବ। ଆଉ ଦେଖନ୍ତୁ ସ୍ପ୍ରିଙ୍ଗ ରୋଲ ଦେଖନ୍ତୁ, ମାମା କହୁଛି ଖରାରେ ରଖିଦେ ଖାଇବୁ, ତ ଫ୍ରିଜ୍ ରଖୁଥିଲୁ କାହିଁକି ମୂଳରୁ ପ୍ରଥମେ ତ ଖାଇଦେଇଥାନ୍ତ। ଫ୍ରେଣ୍ଡ ଦେଖନ୍ତୁ ବହୁତ ହି ଟେଷ୍ଟି ଗାଜର ହାଲୁଆ, କୋଟ ସରି କୋଟ ପିନ୍ଧିଛି, କୋଟ ଡ୍ରେସ୍ ଆକ୍ଚୁଆଲି ଖାଇବା କଥା ନୁହଁ ଜାଣିଛୁ, ଖାଇଥିଲି ଠିକ ଅଛି, ମୁଁ ଚେଞ୍ଜ କରିନି ତାପରେ ଖାଇବି, ତୁ ଏଇନା ଖାନ ଖାଆନ୍ତିନି ଆଉ ମାନେ ମୁଁ ଇଏ ଜିନିଷଟା ନାଇଁ କ'ଣ ଏଇଠି ଖାଇ। ତ ଫ୍ରେଣ୍ଡ ଦେଖନ୍ତୁ ଆଜି ଆମର କ'ଣ ହେଇଛି ବ୍ରେକଫାଷ୍ଟରେ, ବ୍ରେକଫାଷ୍ଟ ଏଇଟା ଆମର ହେଇଛି ଗାଜର ହାଲୁଆ, ଗାଜର ହାଲୁଆ ଆଉ ଏପଟେ ଆମର ଏଠି ହବ ରୋଲ, ମଇଦା ଅଟା କିଛି ମଇଦା କିଛି ରକଡ଼ା ହେଇଛି, ସ୍ପ୍ରିଙ୍ଗ ରୋଲ ଭାଇ ସେଟା ଟିକେ କାଢ଼ିଲୁ, ଏଥିରେ ବସିଛି, ଏଥିରେ ଆମର ବସିଛି ଆମର ହେଉଛି ସ୍ପ୍ରିଙ୍ଗ ରୋଲ ପାଇଁ ତା ମସଲା ତିଆରି ହେଉଛି। ଠିକ ଅଛି ଫ୍ରେଣ୍ଡ ଚଳନ୍ତୁ କରିବା, ଆମେ ଏଇନା ଟିକେ ଗାଧୋଇ ପାଧୋଇ ଆସେ, ତା ପୂର୍ବରୁ ହେଇଯାଇଥିବ ମୁଁ ଖାଇବି ନା କ'ଣ ଭାଇ। ଫାଇନାଲି ମୁଁ ଫ୍ରେଶ ହେଇକି ପଳେଇ ଆସିଛି, କିନ୍ତୁ ମୁଁ ଚେଞ୍ଜ କରିନି ମୋ ସାର୍ଟ ନାଇଁ ତ ଭାଇ ଏଇନା ପାଠ ପଢିବ, ତ ଫ୍ରେଣ୍ଡ ଚଳନ୍ତୁ ଭାଇ ଏଇନା ପାଠ ପାଠ ପଢୁଛନ୍ତି, ଏପଟେ ଗୋଟେ ଭାଇ ସେପଟେ ଗୋଟେ ଗୋଟେ ଭାଇ ପଢୁଛୁ, ମୁଁ ଖାଇଦିଏ ଆଗେ ତମେ ପଢୁଥାଉ, ମାନେ ଅଳ୍ପ ଗାଜର ହେଲେ ଖାଇବି ଆଉ ଲାଇନ ପଡ଼ିଲା ନା କ'ଣ। ଫ୍ରେଣ୍ଡ ଯେତେବେଳେ ଆପଣ ଗରମ ଗରମରେ ଆସିଥିବେ ଆପଣ ଶାନ୍ତିରେ ଟିକେ ସିଧେଇ ବସିବେ ବୋଲି ଭାବିଥିବେ, ତ ଲାଇନ ପଳାଏ କେମିତି ଲାଗେ, ତାହେଲେ ପୁଣି ଭାଇ କହିଲା ଭଲ ହେଇଛି, ମୋତେ ଇଚ୍ଛା ତ ହେଉଛି ନା ପଳାଏ ଖାତା ଲଗେଇଦେବି ନହେଲେ ପ୍ରବଳ ଗରମ ବାହାରେ ସବୁବେଳେ ମରିଯିବେ ଲୋକମାନେ ପ୍ରବଳ ଗରମ। ତ ଫ୍ରେଣ୍ଡ ଏତେ ଗରମ ମାନେ ଏଇନା କେତେଟା ବାଜି ନା ଏଗାରଟା ହେଲା ମୁଁ ଆଇଲି, ଚିଙ୍ଗୁଡ଼ି ମାଛ ଭଳିଆ ଛଟ ଛଟ ହେବେ ପୁଣି ଇଏ ପୁଣି ମାନେ ମାନେ କହିଲେ ମାନେ ଅବଡାଉନ ଅବଡାଉନ ସେଥିପାଇଁ କହିଲୁ ସବୁଆଡେ ଲାଗିଛି, ଚିଙ୍ଗୁଡ଼ି ମାଛ ଭଳିଆ ପରେ ଛୋଟ ପଟ ହେବେ ଲୋକମାନେ, ତୁ ରବି ସେ ସବୁ ଏମିତି ଖବର ତତେ ହିଁ ଦିଏ ସକାଳ କହିଲା ଫୋନ କରି ଡବ୍ଲୁଏଚ୍ଓ ତମକୁ ତ ଡବ୍ଲୁଏଚ୍ଓ ଏଇଆ କହିଲା, ଆଉ ମୋତେ ଡବ୍ଲୁଏଚ୍ଓ କହୁଛି ଖାଇଦେବୁ ଜଳ, ତାର ମାମା ସହିତ ଲିଙ୍କ ଅଛି ଖାଇବା ଭଲ ଲାଗୁଛି ମା, ଏଇଠି ମୋତେ ସସ୍ ଦେ ବାସ ଏତିକି ଥାଉ, ତମକୁ ଦେବିନି ଭାଇ ପେଟ ନ ପୁରା ଟିକେ କମ ମସଲା ଦେଉଛି ଗୀତ ଗାଉଥିଲି ଲୋକ ପାଟି କଲେ ଗାଇଲି, ଗାଉଥିଲି ଲୋକ ପାଟି କଲେ ଗାଇଲି। ଭାଇ ତୋର କ'ଣ, ତୁ ଷ୍ଟାଇଲ ପାଇଁ ପଡ଼ୁଛୁ, ତୋର କ'ଣ ଶୋଇବା
तो हबी कौन शोबा मम्मी तो हबी ना मैं स्टाइल बस भाई पाठ पढ़ाऊँ तोर कित बोलिया कौन तो हबी मुझे जानती कि भाई तो हबी कौन कह मामा कहू कहू हबी आरंभ करानी मम्मी कौन तो हबी तो फ्रेंड्स एइटू आपण मन जानि परथे मामा हबी कोन मामा हबी होचे गीत बोलिबा आ नि भाई को पाठ पढेबा निजर त कहले कहला ह निजर त कहले मो हबी होची आपण माने फ्रेंड जानन सतरे मु कहि छु हबी हां यु सेटा मोर हबी नो सेटा होचो मोर एबे मोर हेगलानी हम कहलु मो काम प्रोफेशन हां तो फ्रेंड्स तो मो हबी होची ड्राइंग करबा आ रोसे करबा आउ कौन मो हबी करिया सब हबी अच्छे मामा को पचार मो हबी कौन अच्छे बेसी खाइले बांति करिया तो हबी होची किछ न करबा बेसी खाइले बांति रे आउ भात भात भाग दे देबा जो जंक फूड आले निजे आधा टन नै जे एकरा मो हबी हां खास ना हां ते छट मैं तमे की खाइबो नि की मु खाइ दउ छी ए तो हां देबी मैं मामा गरम कर ले के जामा पड़ पड़ बाबा का मोर भाई रह छी हम खाइ ले छी मोर जुबे मोर से भी मतलब अरे मोर नै जाउ छी बाड़ी हां हां आउ न आउ न हम न टिबो ते अच्छे ए तो छे ले के संकल न अतर बहुत रे पड़ हल न हम ते का पड़ो छी तन गमरा हस एति में मोड़े होंगे ओ टम्पू तो फ्रेंड्स भाई ना ओडिया पढ़ुचंती मामा तांको ओडिया पढ़े ओडिया आ सब पाठ पढ़ा किंतु ओडिया मीडियम बना मीडियम बना माने ए छमो खाइबा शारीरिक एका तो सब कंसल ना ने बी एति मु नहीं नेति मु जस्ट नहीं एका तो कंसल ले लो त हम तो के स्टाइल एटा मु चाकिया बेनि माने आ सुनबु ढल ढल दिबने डिसेंबर मामा मामा ओडिया भाई पढा दे के मत हसो जेडा खाइले पेट फुटि गयो हला आज गाधर होला की बनिछ हां आज गाधर होला की बनिछ भाई मामा ना तमे दोनो दोनो मिस्ती की बनिछ हां बहुत भले आज मो हाथ फ्रेंड्स लागिनि पानी बहुत देख ल सतरे ए मो हाथ बजले आहु दे छ तो भाई जत बात चलियो खाली टेस्ट ले साहित्य उल्लेख योग्य स्मरणीय मैं स्पीड लेक पर छु जातीयवादी दोके बाद बंदी उत्कल जननी तू लेख बोली कहला मैं इतरे भाई आपको लेखला भी छिड़ा के लेखन जान छु भात बहुत कम खाए बोर्ड बम टंक तोरान करी बिकली जानलु कतरे काय काय कहलु काय मो आमो घर ठाकुर ब टंक तोरान साई बाबा का टंक तोरान छिरडी बेबे कोड लोग बेबे गद्दा बेबे पकई टकोड चकरी दही तू करो हमस बेबे होतरे कंचा लगा ना दही बेबे स्टाइलस ना मतलब जा होई प्लास्टिक से लग गई और स्टाइल से ग्लास ग्लास देबे मन भल लगे कंचा लगा चकरी ने मिथि हाई महिला हाल तोरान बाबा पते मु तो जिमि जे कोड तोरान लुकी तंपा तोड़े तंपा तोड़े हां बाप हम पक्को अबे देखो सेबे तामचा मोर ने तामचा मोर खाना तामचा तन तामचा तब लेखे मोर ने मोर प्रमाण हो छ भाई समझ समझ माध्यम सारे का माध्यम भेटा मोर ने मोर तामचा तामचा उपन्यास तपे मामा कोट पाखरे बिकिबो टंक तोरानी जीवन मम्मी ग्लास कते कह दे ग्लास तो पानी
ଫାଇନାଲି ମମି ଏଇନା ଟିକେ ପହଁରାପହଁରି କରିଦେଉଛି, ମାନେ ରାସ୍ତା ସଫା କରିଦେଉଛି। ଏପଟେ ତାଙ୍କର ବୋଧେ ଭଡ଼ା ଟିକେ ସବୁ ପଳଉଛନ୍ତି ନା ମାମା, ଏଇ ଅଙ୍କଲଙ୍କ ଘର। ଧର୍ମ ସହିବେ ନାନୀ, ଧର୍ମ ଥିବ ମତେ ଦଉନି, ବିବେକ ଥିବ ନା ବିବେକ ଦଉନୁ ମତେ, ଏଇଟା ତ ଦେଇଦେ ଭଲ ଲାଗି ଦେଖାଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଦେଖନ୍ତୁ ଆମେ କରୁଛୁ ଆଜି ଗୁପ୍ଚୁ, ତାପରେ ଭାଇ ପୁରା ଦୋକାନୀ ଭଳିଆ ପକେଇ ଦେଇଛି, ଆଧିରେ ବୁନ୍ଦି ଆମେ ଗୁପ୍ଚୁ ବୁନ୍ଦିଟା ଭାଇ ତିଆରି କରିଛି ଜାଣିଛୁ ତା। ହଁ, ଆଳୁ ଭର୍ତ୍ତା, ପିଆଜ ଆଉ ସୁନ୍ଦର ଗୁପ୍ଚୁ ଆଣିଛୁ, ଟମାଟୋ କେଚପ୍ ବି ଆଣିଛୁ, ଆଉ ଆଉ ଦେଖିଲୁ ଭାଇ କ'ଣ ଆଣିଛୁ? ଏଇଟା ଫ୍ରେଣ୍ଡସ୍ ଆଉ ଆଣିଛୁ ଆଳୁ ଭୁଜିଆ, ଏଇଟା ସ୍ପେଶିଆଲ କରିବୁ ବୋଲି ଆଣିଛୁ ବାଦାମ ବାଦାମ ଆଳୁ ଭୁଜିଆ। ତ ଭାଇ କାଇଁ ଗୋଟେ ସ୍ପେଶିଆଲ ତିଆରି କଲୁ, ଦେଖିବା କେମିତି ତିଆରି କରୁଛୁ ସୁନ୍ଦର କି। ଏଇଥିରେ ଭର୍ତ୍ତା ନେଇଯାଅ ଆଗେ, ସେଟା ଏତେଗୁଡ଼ା ଖାଇ ହେବ ନା, ହବ ଲୁଣ ପଡ଼ିଛି ନା ଭାଇ କହିଲି ଭାଇ ଆରେ ଖାଇବୁ। ହଁ ଦେନ୍ ତାପରେ ଭାଇ ଓହୋ ଡାଇରେକ୍ଟ ସସ୍ କରିବାକୁ ପଡ଼ିବ, ଦେଖନ୍ତୁ ଭାଇ ଭାଇ ସସ୍ ପକେଇଲୁନି, ଭିତରେ ବସିଛି, ଚଳନ୍ତୁ ଫ୍ରେଣ୍ଡ ସିନା ଖାଇବା ଆମର।